पाना मुंडी कहीं पकड़ देंगे नोले फोटो प्रिंटर ना देखो साड़ी में बेल टेडी लगा ना दुआरे ना काट ओ बड़ा कमांडो इतना बढ़िया लगा साउंड दियो वो कौन बज लगा था ना एटा पेन ड्राइव रे कोड आइले कि तोरा को ना मोर को कोड फिल्म फालतू फ्लॉप है पूरा flop। सीधा बैक को गेट दीची को कोयो लाइट स्पॉइल आज मास पाइले 15 दिन गड़े एपटे पूरी करतु चल पूरी कम दछु काले पुणी काम प्राय विश्वास की सोच दे मैं लॉ काम सहिले सीधा देखो कौन कौन सेटा एटा कौन सेटा कौन सेटा दौड़ के पाखे देखतन तो उड़ी की साइड को जे आ मना तो भल देखा जियो एक्सप्रेस हाईवे बाबा एक्सप्रेस हाईवे सेटा को तुम टुंगी देखेलो कुडी तुम एड पड़े देख सदन पद्मू नमस्कार तुम टुंगी का भागवत तुम भागवत टुंगी एड गुडी जो बस जानी देले ତଳଟା ବେଶୀ ଖାଇଛି ତାର ବାହାରିଲା ତାର ବାଜି ଟାୟାର ପକା ସର୍ଭିସ ସବୁ ହେଇଥିଲା ଟାୟାର ପକା ମାଲ କମ ଦେଲେ ସେ ପକେଇବ ନାଇଁ କି ପଦଉ ଘରୁ ଆଣିନ କଣ କରୁଛ କି ନେଇଥଲ ହୋଲ୍ଡିଂ ମାରି ପାଇଲନି ନାଇଁ ବ୍ୟାଗ ଲାଇଟଟା ଲଗେଇ ପାଇଲନି ହେ ଲୋକର କଣ ଦାୟିତ୍ୱ କିଛି ଅଛି ଓଟା କିଛି ଦାୟିତ୍ୱ ଜ୍ଞାନ ନାହିଁ ଯୋଉଟା ହବା କଥା ହେଇଗଲା ବାହାର ହବନି କୋଉଠି ବାହାର ହବ ଦାୟିତ୍ୱ ତମର ତ ନାହିଁ କହିଲେ କଣ ବ୍ୟାଗ ଲାଇଟଟା ଲଗେଇଲନି ତମର ଦାୟିତ୍ୱ ନାହିଁ ବ୍ୟାଗ ଲାଇଟ ନଥିଲା ସେ सोना का नंटा नहीं है चक चक मारती ओजन होउची हम फरन ना मारा सासु मरि जाबी तार सप्ताह के थरे चक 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 होउची अरे बापटा बॉल खाली बारंबार कटु खाली ओटा लगे 200 अरे हम चक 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 होउची 1.5 टिका बॉल लगे मन 2 टिका बॉल लगे मुने तुम से बाटे जो जाउ न आउरी गुटे भाई बसली राउंड टेबल के दुटा बाहर कल्ला जाउ न चलो ना
ଷ୍ଟାର୍ଟ ଅଛି ତ କଣ ଭବାନୀପାଟଣା ଏଇନା ବାହାରିଲେ ସନ୍ଧ୍ୟାବେଳକୁ ଆଦର ଯାଇଥିଲୁ ବା ମାଛ ବାଜାର କଣ 24 ଆଗେ ଦଉଥିଲା ଡବଲ କାଳି ନାଇଁ ନାଇଁ ସିଙ୍ଗିଲ ନାଇଁ ନାଇଁ ଆଗେ ନୂଆ ଆଇଥିଲା ଡବଲ କାଳି 14 ଫୁଟିଆ ଆରେ ମୁଁ ପା ଗାଡି ଦେଇଥିଲା ଆଇଲି ସବୁ ଯୋଉ ଆଇଛ ଡବଲ କାଳି ଦେଇଥିଲା ସବୁ ଗୋଟାଏ ଇଏ ନା ସବୁ ଦେଇଛି ଗୋଟାଏ ଆଗେ ଡବଲ କାଳି ଦେଇଥିଲା ଗାଡି କାଢି ଆଗେ ଡବଲ କାଳି ଦେଇଥିଲା ନା डबल देने टी बाजूंगा डबल काली कोटे नी मुना हां से दाल भात चोखा डाल भात चुका दाल भात चुका एना सुरु नहीं कोतला मांडी कतो इनो हां दीटा मरो हां दीटा दम आ तो नहीं ना दीटा बेपार करछो मासे के दीटा बेपार करछो मजा की पड़ी ओसे कई भाग्य कर जेटा जो पूजा वेदना बोलला ना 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 हाँ से पूजा पूजा करी नड़िया बाड़ी नड़िया लड़ू ମୁଁ ପକାଇଛି ମୁଁ ସେଠି କପଡ଼ାଟା ବାନ୍ଧିଦେଲି ମୁଁ ପାଖରେ କ୍ୟାମେରା ଖସି ପଡ଼ିବ କପଡ଼ାଟା ବନ୍ଧା ହେଇଥାଉ ସେଠି ବନ୍ଧା ଆଗେ ଜାଣିଆ ହେଇଥାନ୍ତା ଲଗ ସିଷ୍ଟମଟା କେମିତି ଆଉ ଏବେ ଇଏ ଯୋଉ ଇଏ ଲଗରା ଭାରି ଅକଳିଆ ହେଉଛି ଇଏ ନଥିଲା ସବୁ ଏବେ ବାହାରିଛି ଇଏ ଲଗ କୋଉଠି ଥିଲା ବେଚ ବଜାର ତ ତେଡ଼ି ଦେଇକି ଟାଙ୍କି ଖୋଲି ଦଉଥିଲେ ଚାବି ଯାହା ଚାବି ପଡ଼ିଥିବ ଆଉ ଇଏ କହୁଥିଲେ ଲଗ ଦେଖିନା ଆଉ କ'ଣ ଲଗ ଥିଲା ଜାଣିଛେ ସବୁ ଗାଡ଼ି ନଟାଲେ ଏୟାର କିଲୋମିଟର ଗାଡ଼ି ଭିତରେ ଥୋଇ ଗାଡ଼ି ଉଠି ଘାଟି ଉଠିଆ ନକା କହୁଛୁ ୟାର ଥିଲା ଏୟାର କିଲୋମିଟର ଉପରେ ବହୁଲା ଏୟାର କିଲୋମିଟରଟା ଏଠି ବୋଲିକି ଆଣି ଗାଡ଼ି ଭିତରେ ଥୋଇ ଚେମ୍ବର ଉପରେ ଏୟାର କିଲୋମିଟର ଥିଲା ତମେ ଏଇନା କୋଉଠି ଏୟାର କିଲୋମିଟର ଜାଣୁଛ କହିଲ ଏଇନା କାହାର କେବିନେ ବାହାରିଲେ କାହାର ପଛଆଡ଼େ ବାହାରିଲେ କାହାର ସାଇଡ଼ରେ ବାହାରିଲେ ଖାଇବାର ଦଉଛି ପୁରା ସେ ଆଗରେ ଭଲ ନାହିଁ ଏବେ ଯୋଉ ଗ୍ୟାସ୍ ଗାଡ଼ିଟା ଦେଇଛି କେମିତି ଦେଖିଛ ତ ଗାଲା ଦିହରେ ଫିଟିଂ ହେଇକିରି ଏଇଠି ଗୋଟେ କଣା ହେଇଛି ସାଇଡ଼ରେ ମାନେ ପାଇପ୍ ଯାଇଛି ପାଇପ୍ ଯାଇଛି ମୁନାଇର 15 ମିନିଟ୍ ଗ୍ୟାପ୍ ହେଲା ମୁନାଇ ପଳଉଛି ଘରୁ କ'ଣ ପାଇଁ 15 ମିନିଟ୍ ଯଦି ଗ୍ୟାପ୍ ମିଳିଲା ଘରୁ ଯେମିତି ଘରୁ ପହଞ୍ଚାଇ ଦେବ ଠିକ୍ ଅଛି କ'ଣ ଗୋଟେ ଅଛି ନୁହଁ କିଛି ଗୋଟେ ଅଛି ଘରକୁ ଯାହାକୁ ଛାଡ଼ିବାକୁ ନଥିବ ଗାଡ଼ି ସେଠି ଲଗେଇ ପଚାରେ ଆସିକି କୁଆଡ଼େ ଅଛି ଭାଇ ଖାଅ ମୁଁ କହିବି ଟିକେ ସେ କେମିତି ଆଉ ଘରକୁ ଯିବ ପୁଣି 4ଟା ବେଳକୁ ପଚାରେ ଭାଇ କ'ଣ କହିଲେ କହିଲାନି ନାଇଁ ଭାଇ ସେମିତି କହିଦେବ ମୁନାଇ ବାଟ ପଦୁଟା ଚଲାଉଥିଲା ଦେଖିଆ କିଏ ପଦୁ ଯୋଉ ଚଲାଉଥିଲା ଆମ ଗାଁର हां हमर या चलो ହଁ ଦେଖିଆ କେମିତି ରଖିଦବ ତାକୁ ଯୋଉ ବାଟ ରାତିରେ ସେ ପଳେଇବେ ଆଉ 27-28 ସେ ଗାର ପକେଇ आगे तो एक बाड़े लाओ ए जागो आज 27-28 ସେ ଗାଡ଼ି कोनटा ना आउडा कोनटा भलो ना आउडा ना ना ସେଟା ଗୋଟେ କାମ କରୁନି ଅନୁଗୁଳ ଯୋଉ ଆମର ମଙ୍ଗୁଳିରୁ ଅନୁଗୁଳ ଯାକେ ଯାଉ ତାଡ଼ି ପୁରା ଆଣ୍ଠି ଆଣ୍ଠି ଖାଲା କରି ପକଉଥିବେ ଯୋଉ ମେଣ୍ଟାଲ ଲାଇ ଗୋଟେ ଆଇଥିଲା ଇଏ ସେ ବୁଢ଼ିଆ କାଟେଣି ତ ଜଣେ ସେଦିନ ସମ୍ବଲପୁର ରାଉରକେଲା ଗଲି ଖାଲ ପୋତା ହେଇଯାଇଛି ସମ୍ବଲପୁର ରାଉରକେଲା ଯୋଉ ଆଇଲିନି ସକାଳେ ସେଠି ପହଞ୍ଚି 10-15 ମିନିଟ୍ ଚିନି କରିଛି ନିଜେ ମୁଁ ଚିନି କରିଛି ଧରି ପକାଇ ଜାଲିରେ ପୁରା ଫୁଲ କ'ଣ ଏହେନ ପଛୁଆ ଗଲା ହବନି ए सबे पछुआ जाओ ବାଜାଇ ଆଜି କ'ଣ ପୁରା ରେଷ୍ଟ ବାଜାଇ ଆଜି ରେଷ୍ଟ ଗାଡ଼ି
ନେଇ ଆସ ଖାଅ ରେ ବାଜ ତମ ନମ୍ବରଟା ତମେ ବାଲେଶ୍ୱର ବାରିପଦା ଗାଡ଼ି ଭଦ୍ରକ ଆଉ ସେ ଜଗନ୍ନାଥ ଆଉ ସେ ଯାଇପାରିବନି ଛାଡ଼ି ସେ ଯାଇଛି ଜଗନ୍ନାଥ ଦର୍ଶନ କରିବାକୁ ମତେ କହୁଛି ଯିବି ହଁ ସମସ୍ତଙ୍କ ବଢା ହେଇଛି ସମସ୍ତଙ୍କ ବଢା ହେଇଛି ଖାଲି ଅଶୋକର ସେ ଭାତ ଖାଇବନି ତାର ଖାଲି ଦହି ଅଶୋକର ରୁଟି ସେ ଦହି ଦହି ସେ ଦହି କାଟି